ଆଖି ଲାଖିଗଲା ଭଳି କାରୁକାର୍ଯ୍ୟ। ଥରେ ଦେଖିଲେ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ଯେଉଁଆଡ଼େ ଆଖି ଯାଉଛି ଦଣ୍ଡେ ନ ରହି ହଟୁନି। ସବୁ ଜିନିଷ ତିଆରି ହୋଇଛି କାଠରେ। ଉତ୍କୃଷ୍ଟ ମାନର କାଠରେ ତିଆରି ହୋଇଛି ଏହି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଏ ସବୁ ପଥରେ ଯାହାର ହାତ ସେ ହେଉଛନ୍ତି ରାକେଶ ନାୟକ। ରାକେଶ ଏକ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ। ଆମେରିକାର ମୋଟା ଅଙ୍କର ଦରମା ଛାଡ଼ି କାଠ ପ୍ରେମରେ ପଡ଼ିଛନ୍ତି ଏ ବ୍ୟବସାୟୀ। ନିଜର ଇଚ୍ଛା ପୂରଣ କରିବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। ଆମେରିକାରେ 12 ବର୍ଷ ଚାକିରି କରିବା ପରେ ନିଜର ଏକ ସଫ୍ଟୱେୟାର କମ୍ପାନୀ କରିଥିଲେ। ପରେ ମନ ବଳାଇଥିଲେ ନିଜେ ଜଣେ ଉଦ୍ୟୋଗୀ ହେବାକୁ। 2015ରେ କମ୍ପାନୀ ଡାଇଭର୍ସିଫିକେସନ କରି ଓଡ଼ିଶୀ ନାମକ ଏକ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କରିଥିଲେ। ଅଧିକ ଲୋକଙ୍କୁ ଚାକିରି ଦେବା ତାଙ୍କର ଥିଲା ନିଶା। ଓଡ଼ିଶୀ କମ୍ପାନୀରେ ଏବେ 129 ଜଣ କର୍ମଚାରୀ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଏଠି ପ୍ରାୟ 100 ଜଣ କର୍ମଚାରୀ ଓଡ଼ିଶାରୁ ଅଛନ୍ତି। ଭୁବନେଶ୍ୱରରେ ଏହାର ଏକ ଶୋରୁମ୍ ରହିଛି ଯେଉଁଠି ବିଭିନ୍ନ ମୂଲ୍ୟରେ ଭିନ୍ନ ଭିନ୍ନ ପ୍ରଡକ୍ଟ ଉପଲବ୍ଧ ହେଉଛି। ଗୋଟିଏ ଜିନିଷ ମୁଁ କହିବି, ଆମେ ପ୍ଲେଜେଣ୍ଟଲି ସରପ୍ରାଇଜ୍ ଯେଉଁଟା କହନ୍ତି, ଯେ ମୁଁ କେବେ ଭାବିନଥିଲି ଯେ ଆମ ପ୍ରଡ଼କ୍ଟ ଆଉ ସର୍ଭିସ୍ ଗୁଡ଼ା ଲୋକଙ୍କୁ ଏତେ ପସନ୍ଦ ହେବ। ଆପଣ ଯେତେ ଲୋକ ବି ଆସନ୍ତି ଏଠି କି କହିଛନ୍ତି, ସମସ୍ତେ ଗୋଟିଏ କଥା, ଆପଣ ଜିନିଷଟା ବହୁତ ଭଲ ଆଉ ୟୁନିକ୍ ଜିନିଷ, ନୂଆ ଜିନିଷ ଆମେ ଦେଖିନଥିଲୁ, ଇଏ ସବୁ ଭଲ। ଆପଣଙ୍କୁ କହିବ, ମୁଁ ଧରନ୍ତୁ ନ୍ୟୁୟର୍କରେ କି ଫ୍ରାଙ୍କଫର୍ଟରେ କି ଜର୍ମାନୀରେ ବି ଲୋକ କୁହନ୍ତି, କିନ୍ତୁ ଓଡ଼ିଆମାନେ କହିଲେ ତା'ର ଗୋଟେ ଅଲଗା ଫିଲିଂ ଅଛି। ଆଉ 5 ଲକ୍ଷ ଥର ଶୁଣିଲା ପରେ ବି ସେଇଟା ବୋର୍ ହୁଏନି ଲୋକ, କାରଣ ଏଇଟା ଆମେ ପ୍ରଡ଼କ୍ଟ ଗୁଡ଼ାରେ ଆମର ଲାଇଫ୍ଟା ତା ଉପରେ ଦେଇଛୁ। ବହୁତ ଟାଇମ୍ ଆଉ ଥଟ୍ ପ୍ରସେସ୍ ଆଉ ଏସବୁ ଦିଆହେଇଛି। ତ ଆମର 3ଟା ଫ୍ୟାକ୍ଟ୍ରି ଅଛି, ଗୋଟେ ହେଉଛି କଲମ୍ବିଆରେ, ଗୋଟେ ୟୁଏସ୍ରେ ଆଉ ଗୋଟେ ଭିଏତନାମରେ। ତେଣୁ ଇଣ୍ଡିଆକୁ ଡିପେଣ୍ଡିଂ ଅନ୍ କେଉଁ ପ୍ରଡ଼କ୍ଟଟା ଆପଣ କହୁଛନ୍ତି, 1 ଅଫ୍ ଦ 3 ଫ୍ୟାକ୍ଟ୍ରିଜରୁ ଆସୁଛି। ଆମର 2ଟା ୱେୟାର୍ ହାଉସ୍ ଅଛି, ସେଇଟା ସିପ୍ରେ ଆସୁଛି, ଆସିକି ବିଶାଖାପାଟନା ଅର୍ ନବି ମୁମ୍ବାଇରେ ଷ୍ଟୋର୍ ହୁଏ, ତାପରେ ଡିଷ୍ଟ୍ରିବ୍ୟୁଟ୍ ହୁଏ। ଓଡ଼ିଶାରେ କେବଳ ଓଡ଼ିଶାରେ ରହିଛି ତାହା ନୁହେଁ, 47ଟି ଦେଶରେ ଏହାର ପ୍ରଡ଼କ୍ଟ ବିକ୍ରି ହେଉଛି। ଏହାର ଉଚ୍ଚକୋଟୀର କାମ ଯୋଗୁଁ ସବୁଠି ମିଳୁଛି ଭୁରି ଭୁରି ପ୍ରଶଂସା। ଦେଶର ପ୍ରମୁଖ ସହର ବେଙ୍ଗାଲୁରୁ, ହାଇଦ୍ରାବାଦ, ବିଶାଖାପାଟନାରେ ଓଡ଼ିଶୀର ଉତ୍ପାଦ ବିକ୍ରି ହେଉଛି। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏ ଶୋରୁମ୍ରେ ସମସ୍ତ ପ୍ରକାର ଘରକରଣା ଜିନିଷ ରହିଛି, ମୂଲ୍ୟ ବି ସମସ୍ତଙ୍କୁ ସୁହାଇଲା ଭଳି। ଏଠି 4 ପ୍ରକାର ରେଞ୍ଜରେ ଜିନିଷ ବିକ୍ରି ହେଉଛି। ରାକେଶଙ୍କ କହିବା ଅନୁଯାୟୀ ଏଠି ଗ୍ରାହକଙ୍କ ଠାରୁ ଭଲ ରେସ୍ପନ୍ସ ମିଳୁଛି, ଯାହା ତାଙ୍କୁ ଆଗକୁ ବଢ଼ାଇବାକୁ ପ୍ରେରଣା ଯୋଗାଉଛି। ଓଡ଼ିଶୀର ଲକ୍ଷ୍ୟ ଲୋକଙ୍କୁ କାଠରେ ତିଆରି ସୂକ୍ଷ୍ମ ଓ ସ୍ୱତନ୍ତ୍ର କାରୁକାର୍ଯ୍ୟରେ ତିଆରି ଜିନିଷ ଭେଟି ଦେବା। ଏବେ କେବଳ ଭୁବନେଶ୍ୱରରେ ଏହି ଶୋରୁମ୍ ଖୋଲାଥିବା ବେଳେ ଆଗକୁ ରାଜ୍ୟର ପ୍ରମୁଖ ସହରରେ ଶୋରୁମ୍ ଖୋଲି ଲୋକଙ୍କୁ ସେବା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାକେଶ। ବର୍ତ୍ତମାନ ଆମେ ମେଜର ସିଟି ଗୁଡ଼ା ସମ୍ବଲପୁର, ରାଉରକେଲା, ଭଦ୍ରକ, ବରହମପୁର, ଭୁବନେଶ୍ୱର, କଟକ, ଦ୍ୟାଟ୍ସ ଆୱାର ଫାର୍ଷ୍ଟ ଫେଜ୍ରେ ଆମେ ସେଇଟା ପ୍ଲାନ୍ କରୁଛୁ। ଆଉ ସେକେଣ୍ଡ ଫେଜ୍ରେ ଆଉ କେତେଗୁଡ଼ା କରିବୁ, ସିଟିର ସାଇଜ୍ ଅନୁସାରେ ଆମେ ଷ୍ଟୋର୍ ଗୁଡ଼ା ହେବ। ଆମ କମ୍ପାନୀର 2ଟି ବଡ଼ ବଡ଼ ଶୋରୁମ୍ ରହିବ, ଯେଉଁଥିରେ ସବୁ ଜିନିଷ ରହିବ। ଓଡ଼ିଶୀ ଇଜ୍ ଭେରି ଇନୋଭେଟିଭ୍, ଆଉ ଇଟ୍ ଇଜ୍ ଏ ନ୍ୟୁ କନ୍ସେପ୍ଟ। ଓଡ଼ିଶାରେ ପ୍ରଥମ ଥର ପାଇଁ ବହୁତ ସୁନ୍ଦର କାଠରେ ସବୁ କାରୁକାର୍ଯ୍ୟ ହୋଇଛି, ଯାହା ଦେଖିକି ମୋତେ ବହୁତ ଖୁସି ଲାଗିଲା। ସବୁ ଗୋଟିଏ ଛାତ ତଳେ ସବୁ ଅଛି। କାଠକୁ ନେଇ ନିଜର ବ୍ୟକ୍ତିଗତ ଇଚ୍ଛା ଆଜି ତାଙ୍କୁ ଏକ ସଫଳତା ଆଣିଦେଇଛି। ଦେଶ ବିଦେଶରେ ନିଜର କମ୍ପାନୀ ଖୋଲିବା ସତ୍ତ୍ୱେ ନିଜ ଜନ୍ମ ମାଟିରେ ଏହାକୁ ଖୋଲି ଲୋକଙ୍କୁ ଉତ୍କୃଷ୍ଟ ମାନର ଜିନିଷ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାକେଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।